ତୁ କଲେ ଝୁଅ ପିଲାଟାକୁ କୁଣ୍ଡେଇ ଧରିକି ଦିଆଯିବୁ କଲେ ସେ ରାସଲୀଳା କରୁଥିଲା କଣ ଦେବୀ ଧରିକି ତାକୁ ଲାଗିଲା ହଁ କହିଲା ତୁ ତ ଉପାୟ କଣ ରାସଲୀଳା କରିବା ବୟସ ସରିଗଲାଣି ତୋର ଆଉ ବୟସ ଅଛି ରାଣ୍ଡି ଛୁଆ ଲଙ୍କା ଯେତେ ପାଟିବ ସେତେ ରାଗ ମୁଁ ଜାଣିଛି ମୋ ବାପାର ତ ଏମିତି ଲଙ୍କା ତାହେଲେ କେତେ ରାଗ ମୁଁ ଜାଣିଛି କାଲି ଯୋଉ ଜଗନ୍ନାଥ କରାଲ ଆଉ ମୁଣ୍ଡି ପିଲିକି ଶୋଇଛି ମତେ ଆଗେ କହିଲୁ ଇଏ କିଏ ମା କହିଲା ରାଣ୍ଡି ଛୁଆ ଇଏ ପରା ତ ବୋଉ କଣ କହିଲୁ ଇଏ ମୋ ବୋଉ ନମସ୍କାର ତୁ ମତେ ମିଛ କହୁ ନା ये बोल कहीं लागू नहीं बोल तमको देखिले लागू तमें